ମୁଁ ଯଦି ଆପଣମାନଙ୍କୁ ପଚାରେ କି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ, ଆପଣମାନଙ୍କ ପାଟିରୁ ଗୋଟିଏ ଉତ୍ତର ଆସିବ କି ବକ୍ସି ଜଗବନ୍ଧୁ। ଆଜ୍ଞା ହଁ, ଓଡ଼ିଶାର ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁ ଥିଲେ ଏବଂ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ଥିଲା, ଯେଉଁଟା 1817 ମସିହାରେ ହେଇଥିଲା। ଆଜ୍ଞା ହଁ, ବକ୍ସି ଜଗବନ୍ଧୁ 1773 ମସିହା ଖୋର୍ଦ୍ଧା ଜିଲ୍ଲାରେ ତାଙ୍କର ଜନ୍ମ ହୋଇଥିଲା। ଯେତେବେଳେ ବ୍ରିଟିଶରମାନେ ଖୋର୍ଦ୍ଧାରେ ରାଜାମାନଙ୍କର ସତ୍ତାହୀନ କରାଉଥିଲେ ଏବଂ ପାଇକମାନଙ୍କ ଜମିକୁ ଜବରଦଖଲ କରୁଥିଲେ, ଠିକ୍ ସେହି ସମୟରେ ବକ୍ସି ଜଗବନ୍ଧୁ ନାୟକ ସାଜିଥିଲେ। ପାଇକମାନଙ୍କୁ ସଂଗଠିତ କରିଥିଲେ, ସେମାନଙ୍କର ନେତୃତ୍ୱ ନେଇଥିଲେ ଏବଂ ବ୍ରିଟିଶମାନଙ୍କ ବିରୁଦ୍ଧରେ ଏକ ମହାବିଦ୍ରୋହ ଆରମ୍ଭ କରିଥିଲେ। ତାକୁ ହିଁ ଆମେ ପାଇକ ବିଦ୍ରୋହ ବୋଲି କହୁ। ଏଇଟା 1817 ମସିହାରେ ଆରମ୍ଭ ହୋଇଥିଲା। ପ୍ରଥମେ ଖୋର୍ଦ୍ଧା, ତାପରେ ପୁରୀ, ପିପିଲି ଏବଂ କୋଶଳ ପର୍ଯ୍ୟନ୍ତ ବ୍ୟାପିଥିଲା। ଯେଉଁଠି ଯେଉଁଠି ବ୍ରିଟିଶରମାନଙ୍କୁ ପାଇକମାନେ ଦେଖୁଥିଲେ, ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଥିଲେ ଏବଂ ସେମାନଙ୍କ କୋର୍ଟ କଚେରୀ ଥାନାକୁ ପୋଡ଼ି ଦେଉଥିଲେ। ସେ ସମୟରେ ବ୍ରିଟିଶରମାନେ ସେଠାରୁ ପଳାୟନ କରିଥିଲେ, କିନ୍ତୁ ପରେ ବ୍ରିଟିଶରମାନେ ଅଧିକ ସେନା ପଠାଇ ପାଇକମାନଙ୍କୁ ବନ୍ଦୀ ବନେଇଥିଲେ। କିଛି ପାଇକମାନଙ୍କୁ ଫାଶୀ ଦେଇଥିଲେ ଏବଂ ସେହି ସମୟରେ ସେମାନେ ବକ୍ସି ଜଗବନ୍ଧୁଙ୍କୁ ପାଇନଥିଲେ। କିନ୍ତୁ ବକ୍ସି ଜଗବନ୍ଧୁ ହେଉଛନ୍ତି ପାଇକ ବିଦ୍ରୋହର ନାୟକ ବା ଓଡ଼ିଶାର ଗୌରବ। ତାଙ୍କ ସ୍ମୃତିରେ ଆଜି ବି କଟକରେ ଥିବା ବକ୍ସି ବଜାର ଏବଂ ବକ୍ସି ଜଗବନ୍ଧୁ ବିଦ୍ୟାଳୟ, ବକ୍ସି ଜଗବନ୍ଧୁ କଲେଜ ଏବଂ ବକ୍ସି ଜଗବନ୍ଧୁ ମେମୋରିଆଲ ହଲ୍, ଏମିତି ବହୁତ ସ୍ମୃତି ଅଛି ବକ୍ସି ଜଗବନ୍ଧୁଙ୍କ ନାଁରେ। ବକ୍ସି ଜଗବନ୍ଧୁ ଓଡ଼ିଶାର ଗୌରବ, ଓଡ଼ିଶାର ସ୍ମୃତି। ଜୟ ଜଗନ୍ନାଥ, ଜୟ ହିନ୍ଦ।